ବିନା ପରମିସନରେ ସେ ମୋ କ୍ଷୀରକୁ ନେଇକି ତାଙ୍କ ପାଖକୁ ଗଲେ ଗୋଟେ କଥା ପଚାରିବି, ଆପଣଙ୍କ ଏ ବିନା ପରମିସନ, ମୋ ବିନା ପରମିସନ, ମୋ ବାପାଙ୍କ ବିନା ପରମିସନ କାହିଁ କରୁଛନ୍ତି ଆପଣ? ହଁ, ମୁଁ ସେଇଟା ସତ କଥା ନୁହଁ କି ଅଙ୍କଲ? ସେଇଟା ସତ କଥା ନୁହଁ କି? ମୋ କ୍ଷୀରକୁ ନେଇକି ତମେ ମାନେ କରୁଛ, ତାହେଲେ ମୁଁ ଉପରଟି ତମମାନଙ୍କୁ, ତାହେଲେ ମୋ ବାପାକୁ ତମେ ବାପା ଦେଖିବ। ନମସ୍କାର, ମୁଁ ତ୍ରୈଲୋକ୍ୟ ରାୟ। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି। ମୁଁ ସନ୍ଡେ ସ୍କୁଲ କ'ଣ ଉଠି ଯାଉଛି ମାଇନର ସ୍କୁଲକୁ, ଏଇ ଗୋହି ରାସ୍ତା ଗଲେ ଷଣ୍ଢ ଗୋଟେ ମାରିଦେବ ଆମ ବାପା ମାଆଙ୍କୁ ଦେଖି ପୁଅର। ପୁଣି ପୁଣି ସାପ କେତେ ନଟିଫିକେଟ କାମୁଡ଼ିବେ ଯଦି, କାମୁଡ଼ିବେ ଯଦି, ତାହେଲେ ଆମ ଆମେ ତ ମରିଯିବୁ। ଦିଦି ବି ରୋଡ଼ରେ ଯାଉଥିବ, ଷଣ୍ଢ ଆସିକି ମାରିଦେବ ଦିଦି। ଆଜ୍ଞା, ଆଜ୍ଞା, ମୁଁ ତ ଛୋଟ ପିଲା, ମୁଁ ଅଧିକା କହିପାରିବିନି। କିନ୍ତୁ ମୁଁ ଏତିକି ଜାଣିଛି ଯେ ମୁଁ ମତେ ନ ପଚାରିକି ମୁଁ ବିନା ପରମିସନ ଆଜ୍ଞା ସେ ଯୋଉ ନଣ୍ଡା ମୁଣ୍ଡିଆର ବାପା ପଇସା ରୋଜଗାର କରୁଛି, ରୋଜଗାର କରୁଛି। ହଁ, ସେଇଠୁ? ରୋଜଗାର ଆମର ତ ଗରିବ ଘର ତ, ଏପଟେ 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 ଫାଟ ତ ଚାଉଳ ନାହିଁ, ଏପଟେ ଡାଲି ସାରା ଫାଟ ନାହିଁ। ଆଜ୍ଞା ଦେଖନ୍ତୁ, ସେ ସ୍କୁଲଟି ଆମର due to the lack of the students ସକାଶେ ଉଠିଯାଇଥିଲା। ସରକାରଙ୍କ ନିୟମ ଅନୁସାରେ ସେ ଉଠାଇଦେଲେ। ସେଗୁଡ଼ା ଉଠାଇବା ପାଇଁ ଆମେ ଗାର୍ଡ଼ିଆନ୍ ମାନେ ଅଭିଭାବକ ମହାସଂଘର ଗୋଟେ ମିଟିଂ କରିଥିଲୁ ଏବଂ ସେ ପିଲାଟି ମୋର ସେ ସ୍କୁଲ ଉପରେ ଭାଇରାଲଟି ଦେଇଥିଲା, ତାକୁ ବହୁ ଲୋକ ଓଡ଼ିଶାର ଲାଇକ୍ କଲେ ଏବଂ ସବସ୍କ୍ରାଇବ୍ କଲେ। ସେମାନଙ୍କୁ ଧନ୍ୟବାଦ ମୋ ତରଫରୁ ସବୁ ଆସିଲେ ସେମାନଙ୍କୁ। କିନ୍ତୁ ବହୁତ ଦୁଃଖ ଏବଂ ପରିତାପର ବିଷୟ, ତାକୁ ନେଇକରି ବହୁ ଚ୍ୟାନେଲ୍, ବହୁ ୟୁଟ୍ୟୁବ୍ ଚ୍ୟାନେଲ୍, ବହୁ ବିଭିନ୍ନ ପ୍ରକାର ଲୋକ ଟିକଟକ୍ କଲେ, ଗୀତ କଲେ, କମର୍ସିଆଲ ବେସିସ୍ରେ ଟଙ୍କା ରୋଜଗାର କଲେ, ସାଉଁଟିଲେ ପ୍ରଶଂସା। କିନ୍ତୁ ମୂଳ ପଏଣ୍ଟକୁ ସମସ୍ତେ ଭୁଲିଗଲେ ଯେ ସ୍କୁଲଟି କେମିତି ରହିଥିଲେ ସେ ପିଲାଟି ପଢ଼ିଯାଆନ୍ତା। ପିଲାଟିକି ସମସ୍ତେ ଟେକିଲେ, କିନ୍ତୁ ପିଲାଟିର ପାଠକୁ କେହି ଆଜ୍ଞା ଟେକିଲେନି। ପିଲାଟି ଯେଉଁ ପାଠରେ ମଣିଷ ହେବ, ତା କଥା କେହି ଶୁଣିଲେନି। ବଣର ମଲ୍ଲିକି ବଣରେ ଦଳି ଦେଇକରି ତା ଦେହରୁ ସେଣ୍ଟ ନେଇକରି ଆଜ୍ଞା ବିଜନେସ୍ କଲେ। ଏବଂ ବିଜନେସ୍ ଭିତରେ ବିଜନେସ୍ କରିବାଟା ଆପଣଙ୍କର ବ୍ୟବସାୟିକ ଭିତରେ କେତେ ଦୂର ଯଥାର୍ଥ, ସେଇଟା ଓଡ଼ିଶାବାସୀ ବିଚାର କରନ୍ତୁ। ମୋର ଏତିକି ଅନୁରୋଧ, ତାକୁ ଆଉ ଭାଇରାଲ୍ କରନ୍ତୁନି, ତା ନାଁରେ କୌଣସି ଗୀତ ଫୀତ ଭାଇରାଲ୍ କରନ୍ତୁନି। କିଛି ସ୍କୁଲଟି ପାଇଁ ରହିବା ପାଇଁ ଟିକେ ସରକାରଙ୍କ ପାଖରେ ସମସ୍ତେ ଅନୁରୋଧ କରନ୍ତୁ, ନିବେଦନ କରନ୍ତୁ।